ପିଲାମାନେ ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ପୁରୁଷୋତ୍ତମ ଗୁରୁଜୀ, ଆଜି ଏହି କାଳାଂଶରେ ଆମେ ମାତୃଭାଷା ବହିର ପଢ଼ିବା କୁକି ବନ ଭିତର କନିକା। ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ। କୁକି ବନ ଭିତର କନିକା ପ୍ରସଙ୍ଗଟିର ନାମ। ଏ ନାମଟିକୁ ଆମେ ଶୁଣିଲା ପରେ ମନେ ମନେ ଭାବୁଥିବା ଯେ ଭିତରକନିକାକୁ କାହିଁକି କୁହୁକି ବନ କୁହାଯାଇଛି, କୁହୁକ ଶବ୍ଦର ଅର୍ଥ କ'ଣ। କୁହୁକ ଶବ୍ଦର ଅର୍ଥ ଯାଦୁ, ଯାହାକି ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ। ଏ ଯେଉଁ ଭିତରକନିକା ଅଭୟାରଣ୍ୟଟି ଯେଉଁ କୁହୁକି ବନ ନାମରେ ନାମିତ ହୋଇଛି, କୁହୁକି ବନ ଭିତରକନିକା, ତା'ର ଅର୍ଥ ଏଇ ସ୍ଥାନଟି କୁହୁକରେ ଭର୍ତ୍ତି ହେଲା ପରି ଜଣାପଡ଼ୁଛି, ଯାହାକି ଆଶ୍ଚର୍ଯ୍ୟ ଯାଦୁ ଭଳି ଜଣାପଡ଼ୁଛି। ଅତି ମନୋରମ ଦୃଶ୍ୟ, ଅତି ମନୋହର ପରିବେଶକୁ ନେଇ ଗଠିତ ଏ ଭିତରକନିକା, ସେଇ ବିଷୟରେ ଆମେ ଆଜି ଜାଣିବା। ଭାଇ ଭଉଣୀମାନେ, ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନେ ସମସ୍ତେ ସାହିତ୍ୟ ବହିର 83 ପୃଷ୍ଠା ଖୋଲିବା, ଦେଖିବା ଏ ପ୍ରସଙ୍ଗଟିକୁ ଲେଖିଛନ୍ତି ଶରତ କୁମାର, ଡକ୍ଟର ଶରତ କୁମାର ବିଶ୍ୱାଳ। ଏ 83 ପୃଷ୍ଠାଟିକୁ ଆମେ ପଢ଼ିବା, ମୁଁ ପଢ଼ୁଛି, ସମସ୍ତେ ବହିକୁ ଧାଡ଼ି ଧାଡ଼ି କରି ଦେଖ। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏ ଅଞ୍ଚଳକୁ ବୁଲିଗଲେ ଗୋଟିଏ କୋରିରାଇଜର ବିଚରଣ କଲା ଭଳି ମନେ ହେବ। ଆଗେ ଏଇ ପ୍ରଥମ ଅନୁଚ୍ଛେଦଟିର ପାଠ କ'ଣ ଅଛି ବୁଝିବା। କୁହୁକି ବନକୁ ଯିଏ ଥରେ ଯାଇଛି, ସେଠାରେ ଥିବା ପଶୁପକ୍ଷୀ ଜୀବଜନ୍ତୁମାନଙ୍କୁ ଦେଖିଲେ ଅତି ସୁନ୍ଦର ଲାଗେ ଏବଂ ସେଠାରୁ ଆସିବାକୁ, ଘରକୁ ଫେରିବାକୁ ମନ ହୁଏ ନାହିଁ। ଲେଖକ ଏଠି ସେହି କଥା ଲେଖିଛନ୍ତି ଯେ କି ଏଠାକୁ ଥରେ ଯିଏ ବୁଲିବାକୁ ଗଲେ ପରିରାଇଜରେ ବିଚରଣ କଲା ଭଳି ମନେ ହୁଏ। ପରିରାଇଜ ଅର୍ଥାତ୍ କେଉଁ ସ୍ଥାନକୁ ପରିରାଇଜ ବୋଲି କୁହାଯାଇଛି, ପରିମାନଙ୍କର ରହିବା ସ୍ଥାନ ହେଉଛି ସ୍ୱର୍ଗରେ। ଯେମିତି ସ୍ୱର୍ଗପୁରକୁ ଗଲେ ଅନେକ ଆଶ୍ଚର୍ଯ୍ୟ କଥା, ଅନେକ ସୁନ୍ଦର କଥା ଦେଖିବାକୁ ମିଳିଥାଏ, ସେହିଭଳି ଯଦି ଆମେ ଏ ଭିତରକନିକାର କୁହୁକି ବନକୁ ଯିବା, ଆମକୁ ପରିରାଇଜରେ ବିଚରଣ କଲା ଭଳି ମନେ ହୁଏ। ଏହା ଲେଖକଙ୍କର ଏକ ଭ୍ରମଣ କାହାଣୀ। ସିଏ ବୁଲିବା ପାଇଁ ଯାଇଥିଲେ, ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି, ତାହାକୁ ଏ ପୁସ୍ତକ ମାଧ୍ୟମରେ ତୁମମାନଙ୍କ ପାଇଁ ଉପସ୍ଥାପନ କରାଯାଇଛି। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ଏଇ ଯେଉଁ ଭିତରକନିକା କଥା ଆମେ କହୁଛନ୍ତି, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନାରେ ଅବସ୍ଥିତ, ରାଜନଗର ଥାନା ଅଞ୍ଚଳରେ ଏହା ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। କ'ଣ କ'ଣ ନା, ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ ଏବଂ ଧାମରା ନଦୀ ମୁହାଣରେ, ମୁହାଣ କାହାକୁ କୁହାଯାଏ ପିଲାମାନେ, ମୁହାଣ କାହାକୁ କୁହାଯାଏ, ଯେଉଁଠାରେ ବା ଯେଉଁ ସ୍ଥାନରେ ନଦୀଗୁଡ଼ିକ ଯାଇ ସମୁଦ୍ର ସହିତ ମିଶିଛନ୍ତି ସେହି ସ୍ଥାନକୁ ମୁହାଣ କୁହାଯାଏ। ବଙ୍ଗୋପସାଗରରେ ଯେଉଁ ସ୍ଥାନରେ ଯାଇ ବଙ୍ଗୋପସାଗର ସହିତ ବୈତରଣୀ, ବ୍ରାହ୍ମଣୀ ଏବଂ ଧାମରା ନଦୀ ମିଶିଛନ୍ତି ସେହି ସ୍ଥାନର ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା କୁହାଯାଏ। ଏହି ଅଞ୍ଚଳରେ ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଆଗେ ପ୍ରଥମେ ଏହା କନିକା ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା, ପରବର୍ତ୍ତୀ ସମୟରେ ଏହା ଓଡ଼ିଶା ରାଜ୍ୟକୁ ଆସିଲା, ସେତେବେଳେ ସେହି ଅଞ୍ଚଳ କନିକା ରାଜ୍ୟରେ ମିଶିଯାଇଥିଲା।
ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଏହି ଭିତରକନିକାର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ପୂର୍ବରେ ସିନା ହେଲା ଆମର ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ, ଅନ୍ୟ ଯେଉଁ ତିନୋଟି ଦିଗ ରହିଲା ପଶ୍ଚିମ, ଉତ୍ତର, ଦକ୍ଷିଣ, ସେଇ ଯେଉଁ ତିନି ଦିଗରେ ବ୍ରାହ୍ମଣୀ, ବୈତରଣୀ ନଦୀ ଆଉ ଧାମରା ନଦୀ ଘେରି ରହିଛି ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଉପନଦୀ ସେ ମଧ୍ୟ ଘେରି ରହିଛି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ସେ ଅଞ୍ଚଳଟି ଅନେକ ନଦୀନାଳ ଦ୍ୱାରା ପରିପୂର୍ଣ୍ଣ ହୋଇଛି ଆଉ ସମୁଦ୍ର କୂଳରେ ଅବସ୍ଥିତ ହୋଇଥିବାରୁ ସମୁଦ୍ର ସହିତ ସେ ଅଞ୍ଚଳର ପାଣି ମିଶିଥିବାରୁ ସେ ପାଣିର ସ୍ୱାଦ ଲୁଣିଆ ଲାଗେ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଜଳପଥରେ ଯିବାକୁ ପଡ଼ିବ। କେଉଁଠୁ ନା ରାଜନଗର ଘାଟ ଗୋଟେ ଅଛି ଆଉ ରାଜନଗର ଘାଟରୁ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଆଉ ମଧ୍ୟ ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଚାନ୍ଦବାଲିରୁ ଯଦି ଆମେ ଯିବା ପାଇଁ ଚାହିଁବା ଭିତରକନିକା, ବୈତରଣୀ ନଦୀ ବାଟେ ଆମେ ମଧ୍ୟ ସେଠାକୁ ଯାଇପାରିବା। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ଆମେ ମନେ ମନେ ସେଠିକି ଯାଇପାରିବା ଇଚ୍ଛା ଅନୁସାରେ, କାରଣ ଏହା ଅଭୟାରଣ୍ୟ ହୋଇଛି, ସରକାରଙ୍କର କିଛି ନୀତିନିୟମ ଅଛି। ତା ଭିତରକୁ ଆମେ ପଶିବା ପାଇଁ ହେଲେ ପ୍ରଥମେ ସେଠାରେ ଥିବା ଯେଉଁ ଅଫିସର ଅଛନ୍ତି, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ବନ ବିଭାଗର କର୍ମଚାରୀ ଅଛନ୍ତି, ତାଙ୍କଠାରୁ ଆମେ ଅନୁମତି ପତ୍ର ନେଇକି ଯାଇକି ଆମେ ଭିତରକୁ ପ୍ରବେଶ କରିପାରିବା ଏବଂ ସେଠାରେ ଥିବା ଜୀବଜନ୍ତୁମାନଙ୍କୁ ବୁଲିକି ଦେଖିପାରିବା। ତାପରେ ବର୍ତ୍ତମାନ 84 ପୃଷ୍ଠା ସମସ୍ତେ କାଢ଼ିବା। ଦେଖ, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ, ବହୁତ ସୁନ୍ଦର, ଖୁସି ଲାଗେ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ଆମେ ତ ଆଉ ସ୍ଥଳପଥରେ ଚାଲିକି ସବୁ ଦେଖିପାରିବା ନାହିଁ, ନୌକାରେ ଯିବା, ଡଙ୍ଗାରେ ଯିବା କିମ୍ବା ମଟର ଲଞ୍ଚରେ ଆମେ ଯାଇକି ବୁଲିକି ଦେଖିବା। ସେଇ ଡଙ୍ଗାରେ ବସିକି ଗଲାବେଳେ ବା ଲଞ୍ଚରେ ବସି ଗଲାବେଳେ ଆମେ ଦେଖିବାକୁ ପାଇବା ଯେ ଦୁଇ ପାର୍ଶ୍ୱ, ଦୁଇ ପାଖ ଘଞ୍ଚ ଜଙ୍ଗଲ, ଯେଉଁଠିକି ସୂର୍ଯ୍ୟକିରଣ ମଧ୍ୟ ପଡ଼ୁନାହିଁ, ସବୁବେଳେ ଅନ୍ଧାରିଆ ରହୁଛି, ସନ୍ତସନ୍ତିଆ ଜାଗା। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ନଇ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇର ଚଢ଼େଇ ବସି କିଚିରି କିଚିରି ଶବ୍ଦ କରୁଥିବେ। ସେଇ ଯେଉଁ ସ୍ଥାନରେ ଯେଉଁ ଆମେ ଲଞ୍ଚ ସାହାଯ୍ୟରେ ଯେଉଁ ଯାଉଥିବା, ନଦୀର ଦୁଇ ପାଖରୁ ସବୁ ଗଛ ଡାଳ ଗୁଡ଼ିକ ଆସିକି ସତେ ଯେମିତି ପାଣି ଦେହରେ ସବୁ ଲାଗିଯାଇଥିବ, କୁହୁଡ଼ି ପଡ଼ିଥିବ, ଆଉ ସେଠି ବିଭିନ୍ନ ପଶୁ, ବିଭିନ୍ନ ପକ୍ଷୀମାନେ ବସି କଳରବ କରୁଥିବେ। କଳରବ କ'ଣ? ପକ୍ଷୀମାନଙ୍କର ସ୍ୱର, ଶବ୍ଦ, ଧ୍ୱନି, ପକ୍ଷୀମାନେ ଯେଉଁ ଶବ୍ଦ କରନ୍ତି ତାହାକୁ କଳରବ କୁହାଯାଏ। ସେଇ କଳରବରେ ବନଭୂମି ପ୍ରକମ୍ପିତ ହୋଇ ଉଠେ, ସେଠିକା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠେ। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବା ହୋଇଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଗଛକୁ ଦୋହଲାଇ ଦେଉଥିବେ। ମାଙ୍କଡ଼ମାନେ ମଧ୍ୟ ଏ ଗଛରୁ ସେ ଗଛକୁ ଡେଉଁଥିବେ, ସେ ଗଛରୁ ଏ ଗଛକୁ ଡେଉଁଥିବେ, ଏମିତି କରିକି ସେ ଯେଉଁ ହୁଙ୍କାର ତାଙ୍କର ଯେଉଁ ରଡ଼ି ଛାଡ଼ି ସେ ମଧ୍ୟ ପ୍ରକମ୍ପିତ କରୁଥିବେ। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରୁ ଝାମ୍ପ ଦେଉଥିବେ। ଯେଉଁ ମାଛରଙ୍କା, କାହିଁକି ତା ନାଁ ମାଛରଙ୍କା ସେ ଚଢ଼େଇର ନା, ନା ଯିଏ ମାଛକୁ ଅତ୍ୟନ୍ତ ଭଲ ପାଏ, ଯିଏ ମାଛକୁ ରଙ୍କୁଣୀ ପରି ଭଲ ପାଏ, ମାଛକୁ ଯିଏ ନ ଦେଖିଲେ, ମାଛ ନ ପାଇଲେ ଯାହାକୁ ରାତିରେ ନିଦ ହୁଏ ନା, ସେଇ ଚଢ଼େଇର ନାଁ ହେଉଛି ମାଛରଙ୍କା। ସେ କ'ଣ କରେ ନା ଆସେ
पानी उपरे घुरी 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 जो भी देखे माछटी अछि सेठी से फकिना बुड़ी की से माछटी की धरि की नै जाय सेते पई तार ना हिची माछरंका लेखक कहउचंती लेखक तो निजे जाइथिले ना ता भ्रमण काणी ताकर से निजे देखिचंती अंगेली रहिचंती से जो जाई देखिचंती ते माछरंका चढ़ई माने आकाश रे घुरी घुरी पानी ऊपर को झांप देउथिबे बुली बुली घुरी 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 जेतो बळे जोर देखिले माछटी उठिला पानी रु ताको खप किना आसी धर नै की पळे तापरे भीतर कनिका हेउची नाना जातिर पक्षींकर एक निरापद आश्रय स्थल अनेक आड़ पक्षी आसुदी भीतर कनिका को निरापद आश्रय स्थल काई की ना से स्थान को सरकार अभयारण्य घोषणा करी थिवारु सेठारे पक्षी शिकार को निषेध करा दैछि जो माने मध्य अबाधरे पड़ी पक्षी शिकार करूचंती सेमानको जेल दंड देवार व्यवस्था अछि एठारे प्राय 170 प्रकार पक्षी को चिन्हट करा दैछि जेतले पक्षी मानको गणा जाय 170 प्रकार पक्षी चिन्हट करा दैछि प्राय आउ हेत अधिक थाय पारंति किंतु जहाँ गणना करा दैछि 170 पक्षी चिन्हट करा दैछि सेमानको मध्य रे खर अंश अंकी टिया केशर पांडिया राजपेचा दाहुक संचाण शंखचिल माटियाचिल कोइली कपोत हलदी बसंत बग सागुणा गेंडाळिया इत्यादि प्रधान सुदूर साइबेरिया कास्पियन सागर एवं कैलिफोर्निया रु केतेक विदेशी पक्षी मध्य एठाकु आसिथान सबुठारु अधिक आकर्षणीय हेउची बग गहण प्राय 20 एकर परिमित अंचल रे हजार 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 संख्यक बग एकत्र बास करंती ठीक अछि एको आमे आजि एती बाडा परिवा तापरे कोनी आसंता क्लास को आउ किछि आउ जहाँ बाकी रहिला पुणी पढ़ा बर्तमान आम जी पढ़ले से कि प्रश्न मुझको दौची से प्रश्नर उत्तर तुम्हें मैंने लिखब घर पाठ एवं मो पाखको तुम्हें मैंने पठाइब ठीक अच्छे एवं आरंभ करवा घर पाठ एक नंबर मुपी बन कुहुकी बन भीतर कनिका प्रसंगर लेखक किए कुहुकी बन भीतर कनिका प्रसंगर लेखक किए तापरे उत्तर लेखिया पई धारिए जगह छाड़दबा द्वितीय प्रश्न हेउची भीतरकनिका अंचलटी केउं जिला रे अवस्थित भीतरकनिका अंचलटी भीतर कनिका अंचल जिले में अवस्थित ताकूम उत्तर लिखापी जगह छेड़ा एक मार्किया कि दुई मार्किया प्रश्न पड़ो परीक्षा आम तीन नंबर को जीवा तीन नंबर को आम जा अंचल
କେଉଁ ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା ଆମେ ପଢ଼ିଗଲେ ତାର ମଧ୍ୟ ଉତ୍ତର ଆମେ ଲେଖିବା। ତାପରେ ଆସିଲା ଚାରି ନମ୍ବରକୁ ଆମେ ପୁଣି ଲେଖିବା। ଭିତରକନିକା ଲେଖିବା, ଭିତରକନିକାରେ କେଉଁ କେଉଁ ପକ୍ଷୀମାନେ ବାସ କରନ୍ତି, ଦେଖ ଭିତରକନିକାରେ କେଉଁ କେଉଁ ପକ୍ଷୀମାନେ ବାସ କରନ୍ତି, ତାକୁ ଆମେ ସବୁ ପଢ଼ିଗଲେ ଏବଂ ମଧ୍ୟ ଲେଖିପାରିବା। ତାପରେ ପାଞ୍ଚ ନମ୍ବର ବଗ ଗହଣ କାହାକୁ କୁହାଯାଏ, ବଗ ଗହଣ କହିଲେ କ'ଣ ବୁଝ, ବା ବଗ ଗହଣ କାହାକୁ କହନ୍ତି, ବା ବଗ ଗହଣ କାହାକୁ କୁହାଯାଏ। ଠିକ୍ ଅଛି, ଏହାର ମଧ୍ୟ ଉତ୍ତର ଆମେ ଲେଖିବା। ବର୍ତ୍ତମାନ ଆମେ ଦେଢ଼ ପାଖ ପ୍ରାୟ ପଢ଼ିଲେ ଏବଂ ତାକୁ ବୁଝିଲେ, ଆଉ ପାଞ୍ଚଟି ପ୍ରଶ୍ନ ତୁମକୁ ଦିଆଗଲା। ଯାହା ପଢ଼ିଲେ ପାଞ୍ଚଟି ପ୍ରଶ୍ନ ତୁମକୁ ଘର ପାଠ ଆକାରରେ ଦିଆଗଲା, ଏହାକୁ ତୁମେ ଖାତାରେ ପ୍ରଶ୍ନ ସହିତ ଉତ୍ତର ଲେଖିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ତାର ଉତ୍ତର ଲେଖି କ'ଣ ଲେଖିଲ ପାଠ ତା ଲେଖି ପଠାଇଦେବ। ପୁରୁଷୋତ୍ତମ ଗୁରୁଜୀ, ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ ତ, ଏ ଡାକିଦେଉଛି, ଲେଖ 9776204098। ଏ ଉପରେ ଲେଖିଦେଲି 9776204098। ପୁରୁଷୋତ୍ତମ ଗୁରୁଜୀ ଏଇଠି ତୁମେ ପଠାଇବ ଏ ନମ୍ବର। ଠିକ୍ ଅଛି ପିଲାମାନେ, ଏଇ କାଳାଂଶକୁ ଆଜି ପାଇଁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ପୁଣି ପରବର୍ତ୍ତୀ କାଳାଂଶରେ ଆଉ ଯାହା ରହିଲା ତାକୁ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।